ଏଫିକେସନ ଲେଟର ଉପରେ ୱାର୍କ ଚାର୍ଜ ରିଟାର୍ଡ ବୋଲି କରିଦେଇଛି। ମୋର ଗଭର୍ଣ୍ଣମେଣ୍ଟ ଚାକିରିଟାକୁ ସେ ଉଡ଼େଇ ଦେଇଛି। ବାପାଙ୍କର ଯେଉଁ ପାଇବା କଥା ପେନ୍ସନାରୀ ବେନିଫିଟ୍, ସେ ଅଭାବରୁ ମା ବି କ୍ୟାନ୍ସରରେ ପୀଡ଼ିତ ଥିଲେ, ତାଙ୍କୁ ବି ଆମେ ଟ୍ରିଟମେଣ୍ଟ କରିପାରିଲୁନି। ସରକାରୀ ଚାକିରିରୁ ଅବସର ନେବାକୁ ବିତିଲାଣି 21 ବର୍ଷ, ହେଲେ ଏବେ ସୁଦ୍ଧା ମିଳିପାରିନାହିଁ ପେନ୍ସନ। ବିଭାଗୀୟ କାର୍ଯ୍ୟାଳୟ ସହିତ କୋର୍ଟ କଚେରୀକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି। ସହାୟତାର ପ୍ରତିଶ୍ରୁତି ପରେ ଆଶା ଓ ବିଶ୍ୱାସରେ ବଞ୍ଚିଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଶାଳବଣୀ ଗାଁର ଜଳସମ୍ପଦ ବିଭାଗର ଅବସରପ୍ରାପ୍ତ କର୍ମଚାରୀ ପ୍ରମୋଦ ନାଥ। ସେ ଆନନ୍ଦପୁର ବୈତରଣୀ ବିଭାଗରେ 1989ରେ ଡୋଜର ହେଲ୍ପର ପଦବୀରେ ଚାକିରି ଆରମ୍ଭ କରିଥିଲେ। ଚାକିରି କାଳ ମଧ୍ୟରେ ତାଙ୍କର 2 ଥର ପ୍ରମୋସନ ମଧ୍ୟ ହୋଇଛି, ଏପରିକି ଚତୁର୍ଥ ଶ୍ରେଣୀ କର୍ମଚାରୀରୁ ତୃତୀୟ ଶ୍ରେଣୀ କର୍ମଚାରୀ ଭାବେ କାମ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପେନ୍ସନ ପାଇ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରମୋଦ। 31/1/2003 ମୁଁ ରିଟାର୍ଡ କଲି, ଓ ପେ ଫିକ୍ସନ ଲେଟର ଉପରେ ୱାର୍କ ଚାର୍ଜ ରିଟାର୍ଡ ବୋଲି କରିଦେଇଛନ୍ତି। ମୋର ଗଭର୍ଣ୍ଣମେଣ୍ଟ ଚାକିରିଟାକୁ ସେ ଉଡ଼େଇ ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ଗୋଡ଼ ଧୋଇଲି, ଅନୁରୋଧ କଲି ଯେ ମୋର ପଇସା ପତ୍ର ନାହିଁ, ମୋ ସ୍ତ୍ରୀ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ଆଉ ମୋର ପଇସା ପତ୍ର ପାଇପାରୁନାହିଁ। ସେଇ ହିସାବରେ ସିଏ ଆଉ କଥାକୁ ଶୁଣିଲେନି। ବାପାଙ୍କ ସହିତ ବି ମୁଁ ନିଜେ ଯାଇଛି, ତାଙ୍କର ଅଫିସ ଡିଭିଜନକୁ ଯାଇଥିଲୁ, ଆଉ ଭୁବନେଶ୍ୱର ତାଙ୍କର ଇଞ୍ଜିନିୟରିଂ ଚିଫ୍ ସେଠିକି ଯାଇଥିଲୁ, ଆଉ କୋର୍ଟ ଅର୍ଡ଼ର ବି ନେଇକିରି ମାନେ ଆସିଲା ଥିଲା ଆମ ପାଖକୁ, ସେଗୁଡ଼ା ବି ଯାଇକି ବହୁତ ବାପାଙ୍କ ସହିତ ମୁଁ ତାଙ୍କୁ ଆପ୍ରୋଚ୍ କରିଥିଲି। ସେ କିଛି ଆଉ ଆମର କଥାକୁ ସେ ଟୋଟାଲ ଗ୍ରହଣ କଲେ ନାହିଁ। ସର୍ଭିସ ବୁକ୍ ଏବଂ ବିଭିନ୍ନ ବିଭାଗୀୟ ଦସ୍ତାବିଜରେ ଏହି ପଦବୀ ରହିଥିବା ବେଳେ ଅବସର ସମୟରେ ବିଭାଗୀୟ ଡିଲିଂ ଆସିଷ୍ଟାଣ୍ଟ ପ୍ରମୋଦଙ୍କ ମୂଳ ପଦବୀକୁ ବଦଳାଇ ୱାର୍କ ଚାର୍ଜ ଲେଖି ଦେଇଥିବା ଅଭିଯୋଗ କରିଛନ୍ତି ପ୍ରମୋଦ। ସେହି ଭୁଲକୁ ସୁଧାରିବାକୁ ବିଭାଗୀୟ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ ପ୍ରମୋଦ। ରାୟ ତାଙ୍କ ସପକ୍ଷରେ ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନଥିବା ଅଭିଯୋଗ ହୋଇଛି। 5 ବର୍ଷ କମ୍ପ୍ଲିଟଲି ୱାର୍କ ଚାର୍ଜରେ ତାକୁ ରେଗୁଲାର କରାଯିବ, ରୋଟୋଭୋଟ ରେଗୁଲାର ଇନଷ୍ଟାଲେସନ ଯେଉଁଟା ୱେଜେସ୍ ରେଗୁଲାର କୁହାଯାଉଛି, ଏଇଟା ସରକାରୀ ନିୟମ। ଜି ଡିପାର୍ଟମେଣ୍ଟର ସେ ଅନୁଯାୟୀ ସବୁ ଡିପାର୍ଟମେଣ୍ଟର PWD ଇରିଗେସନ ସବୁ ଡିପାର୍ଟମେଣ୍ଟର ୱାର୍କ ଚାର୍ଜ ମାନେ ରେଗୁଲାର ହେଇଛନ୍ତି। ଏଇ ଯେଉଁ ଲୋକଟି କ୍ଷେତ୍ରରେ ବ୍ୟତିକ୍ରମ ଦେଖାଯାଉଛି, ତାକୁ 90 ମସିହାରେ ୱାର୍କ ଚାର୍ଜ ରେଗୁଲାର କଲେ 5 ବର୍ଷ ପୁରିଲା ପରେ, ପୁଣି ତାକୁ 3 ମସିହାରେ ଯେତେବେଳେ ରିଟାୟାରମେଣ୍ଟ ଦେଲେ ସେତେବେଳେ ୱାର୍କ ଚାର୍ଜ ଲେଖିଦେଲେ କାଗଜରେ, ଏଇଟା କେମିତି ସମ୍ଭବ? କିରାଣୀ ସ୍ତରରେ ତାଙ୍କରି ଅଫିସ ସ୍ତରରେ ବିରାଟ ବଡ଼ ଭୁଲ, ସେ ପାଇବା ହକଦାର, ସେ ପାଇବେ। ଅଭାବ ଅନଟନରେ ଜୀବନ ବିତାଉଥିବା ପ୍ରମୋଦ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ଏ ଦିଗରେ ଉଚିତ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ପ୍ରମୋଦ ମୌଳି ଯାଇଥିବା ଆଶା ଉଜ୍ଜୀବିତ ହୋଇଛି। ଏବେ ଆମର ନୂଆ ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆଉ ତାଙ୍କର ଯେଉଁ ଲୋକମାନଙ୍କର ଆପତ୍ତି ଅଭିଯୋଗ ଶୁଣିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ଏବେ ନୂଆ କଲେ, ସେ ବ୍ୟବସ୍ଥା ଆମେ ଶୁଣିକି ଗୋଟେ ଭରସା କରିକି ଆମେ ଆମ ଜିଲ୍ଲାର ଯେହେତୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଇ ଭରସାରେ ଆମେ ତାଙ୍କ ପାଖକୁ ଯାଇଥିଲୁ ଭେଟିବା ପାଇଁ। ମୋର ଦରଖାସ୍ତଟି ଦେଇଛି, ରେକର୍ଡ ସବୁ ସେ ଧରିକି ଆସିବା ପାଇଁ କହିଛନ୍ତି, ଗ୍ରିଭେନ୍ସକୁ ଭରସା ଦେଇଛନ୍ତି, ଆଉ ସେ ନିଶ୍ଚୟ ମୋର ଆପତ୍ତି ଶୁଣିବେ ବୋଲି କହିଛନ୍ତି, ଆଉ ତାକୁ ଆଉ ଥରେ ଯାଇ ଦେଖା କରିବି, ସେ ନିଶ୍ଚୟ କହିଛନ୍ତି ତୁମେ ସକ୍ସେସ ହେବ, ତୁମ ରେକର୍ଡ ପତ୍ର ଠିକ୍ ଅଛି। ଆନନ୍ଦପୁର ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।